କାଲି ଝଡ଼ ତୋଫାନରେ କେତେବେଳେ ଡାଳଟା ଭାଙ୍ଗି ପଡ଼ିଛି ଆକୁ ନ ଉଠେଇଲେ କଣ ପାଇଁ ରହିବି ଦେଖୁଛୁ ତାର ଉପରେ ଡାଳଟା ପଡ଼ିକି ରାସ୍ତା ଅବରୋଧ ହଉଛି ଆମେ ଯିବା ଆସିବା କରିବୁ କେମିତି? ଆରେ ତା ତ ସତ ହେଲେ ଆମକୁ ଛୁଇଁବା ମନା ଜୀବନ ପ୍ରତି ବିପଦ ଆସିପାରେ। ତାହେଲେ ଏବେ ଆମେ କଣ କରିବା? ଇଲେକ୍ଟ୍ରି ଅଫିସ କୁ ଫୋନ କରିବା ତାଙ୍କ ଲୋକ ଆସିବେ ଡାଳ ଉଠେଇବେ ଆଉ ତାର ବି ଉଠେଇବେ ହେଲା। ହ୍ୟାଲୋ ଆଜ୍ଞା ହଁ, ଯଦି ରାସ୍ତାରେ ବିଦ୍ୟୁତ ତାର ଛିଡ଼ି ତଳେ ପଡ଼ିଥାଏ ତାକୁ ଛୁଅନ୍ତୁ ନାହିଁ ଓ ଭଙ୍ଗା ବିଦ୍ୟୁତ ଉପକରଣ ବ୍ୟବହାର କରନ୍ତୁ ନାହିଁ। ବୈଦ୍ୟୁତିକ ଅଘଟଣ ଠାରୁ ଜୀବନକୁ ସୁରକ୍ଷିତ ରଖନ୍ତୁ। ଏହି ସୁବିଧା ପାଇବା ପାଇଁ ସପ୍ତାହର 7 ଦିନ ଓ 24 ଘଣ୍ଟା ଦେୟମୁକ୍ତ ଗ୍ରାହକ ସେବା ନମ୍ବରରେ ଫୋନ୍ କରନ୍ତୁ 1800 345 6718 କିମ୍ବା 1912 ରେ।